ରାତି 12ଟା ହେଲାଣି, କାର୍ତ୍ତି ଭାଇ ଦେଖିଲା ବେଳକୁ କ'ଣ ଗୋଟେ ଦେଖୁଛନ୍ତି। ଆସ ଯିବା ଦେଖିବା କାର୍ତ୍ତି ଭାଇ କ'ଣ କରୁଛନ୍ତି। କାର୍ତ୍ତି ଭାଇ କ'ଣ କରୁଛ? ଭିଡିଓଟା ମୁଁ ପ୍ରତିଦିନ ଦେଖୁଛି ଏଇଭଳି କେସ। ଯେତିକାଳେ ବାଣ୍ଡ ୟୁଟ୍ୟୁବ ଖୋଲତେ ନାହିଁ, ଅଜା ଆଇ ପାଖ ନ ରହିକି ସେ ନାତୁଣୀକି ଗେଉଥିବ, ସ୍ୱାମୀ ସ୍ତ୍ରୀ ପାଖ ଥାଇକି ବି ସ୍ତ୍ରୀ ଯାଇକି ଏଠି ସେଠି ଘଇତା କରୁଥିବ, ଚାରିଟା ଛୁଆ ଥାଇକି ବି ସ୍ୱାମୀକୁ ମାରିଦେଇକି ଆଉ ଜଣଙ୍କୁ ଘଇତା ଖୋଜୁଥିବ, ଏଇଭଳି ନ୍ୟୁଜ୍ କେଉଁ ମା ଆଜ୍ଞା ପକଉଛି କହନି। ମୁଁ ସେଇ ମା ଆଜ୍ଞାକୁ ଫାଷ୍ଟ ଧରିଲେ ମା ଆଜ୍ଞା ଜୋତାର ଶିଖିବି। ମା ଆଜ୍ଞା ତୋର କିଛି କାମ ନା ନାହିଁ କି? ଓଡ଼ିଶାରେ କେତେ ବନ୍ୟା ପାଣିଲେ, କେତେ ଲୋକ ମଲେ, କ'ଣ ହେଲେ, କେତେ ଅସୁବିଧା ରହିଲେ, ସେସବୁ ଦେଖୁଛୁ ନା ନାହିଁ? ଅଛି ନା ନାହିଁ ମଣିଷ ତ ମଣିଷ ପଣିଆ। ମା ଆଜ୍ଞା ମୁଁ ସେଇ ମା ଆଜ୍ଞା କହୁଛି, ଯଦି ନେକ୍ସଟ ଟାଇମ୍ ମୋ ମୋବାଇଲ୍ରେ ଯଦି ମୁଁ ନ ସବସ୍କ୍ରାଇବ୍ କଲା ପରେ ବି ଆସିବ, ସେ ମା ଆଜ୍ଞା ତା ଡ୍ୟାଡ ଚ୍ୟାନେଲ ନାଁରେ କହିକି ତାକୁ ସୁଧିମି। କ'ଣ ମାଣ୍ଡ ଉଖାଡ଼ିବା କଥା ଉଖାଡ଼ିବ? ଆଉ ଗୋଟେ କଥା କହିଦେଉଛି ମାଣ୍ଡ, ଆଉ କେଉଁ ଷ୍ଟେଟ୍ର ହେଉଛି ନା ନାହିଁ କହିଲେ ଗିଆ ଗି ଭିଡ଼ିଓ, ଖାଲି ଓଡ଼ିଶାର ହେଉଛି। ତମେ ମା ଆଜ୍ଞା ଫାଷ୍ଟ ଚ୍ୟାନେଲ ହେଲା ଦେଖେଇ ଦେଖେଇ ଆଉ ଜଣେ ସବୁ ଶିଖୁଛନ୍ତି। ଏଇ ରକମ ଏହି କରୋନା ଭାଇରସ୍ ଏତେ ମାତ୍ରାରେ ଭାଇରାଲ ହେଉଲାନି କିମ୍ବା କୁହନ୍ତି ନା ସ୍ପିରିଟ ହୁଏନି, ତମେ ମା ଆଜ୍ଞା ଯେଉଁଭଳିଆ ସ୍ପିରିଟ କରୁଛ, ଦେଖନ୍ତୁ ଚାଲି ଆସିଛି ସିଏ ତାଙ୍କ ପାଣ୍ଡ ତାଙ୍କ ବିହା ଡୁବିକିନା। ମା ଆଜ୍ଞା ମୁଁ ତୁମମାନଙ୍କୁ ଗୋଟିଏ କଥା କହୁଛି, ତମେ ଏପଟୁ ଚାଲି ଆସିଥିବ ମିଡ଼ିଆ ଧରିକି, ତମ ଝିଅ ବୋଉ ଦେଖିବ ଯାଅ ଏଠି ସେଠି ଗୋଇତା କରୁଥିବେ। ମା ଆଜ୍ଞା ନେକ୍ସଟ ଟାଇମ୍ ହେଲେ ମୁଁ ଡାଇରେକ୍ଟ ଶୁଦ୍ଧିବି। କ'ଣଟା ଛୁଡ଼ିବ ଛୁଡ଼ ମୋ ଗାଣ୍ଡ, ମୋର ବି ଲକ୍ ପଡ଼ିଗଲା, ମୋବାଇଲ ସୁଇଚ୍ ଏବେ ହେଲାଣି ଚାର୍ଜ ହେଲାନି, ଆଉ ଗାଡ଼ି ମରାମରି ହୁଅ, ସେ ମିଡ଼ିଆ ଫିଡ଼ିଆକୁ ଯଦି ନେକ୍ସଟ ଟାଇମ୍ ଆସେ ମୁଁ ଜୋତାରେ ପିଟିବି। ମା ଆଜ୍ଞା ଯାଅ ଯାଅ।